ଝୁମ ସୁନା ଚଢ଼େଇର ଡିରେକ୍ଟର ଦିଲ୍ଲୀପ ପଣ୍ଡା ଏବଂ ଅଭିନେତ୍ରୀ ଏଲ୍ସାଙ୍କ ବିବାଦକୁ ନେଇ କିଛିଦିନ ତଳେ ଓଡ଼ିଶା ଫିଲ୍ମ ଡିରେକ୍ଟର ଆସୋସିଏସନ୍ କରିଥିବା ପ୍ରେସ୍ ମିଟ୍ ରେସ୍ପନ୍ସରେ ଅଭିନେତ୍ରୀ ଏଲ୍ସା ଡକେଇଥିଲେ ଆଉ ଏକ ପ୍ରେସ୍ ମିଟ୍, ଯେଉଁଠି ସାମ୍ବାଦିକଙ୍କ ପ୍ରଶ୍ନର ସାମ୍ନା ନ କରିପାରି ଏଲ୍ସାଙ୍କୁ ପ୍ରେସ୍ ମିଟ୍ ଛାଡ଼ି ପଳେଇବାକୁ ପଡ଼ିଥିଲା। ଏହି ଘଟଣାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଜାଣିବାକୁ ହେଲେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଭିନେତ୍ରୀ ଏଲ୍ସା ଡକେଇଥିବା ପ୍ରେସ୍ ମିଟ୍ରେ ଉପସ୍ଥିତ ଥିଲେ ଅଭିନେତ୍ରୀ ଏଲ୍ସାଙ୍କ ସହିତ ଫିଲ୍ମର ଡିରେକ୍ଟର ଦିଲ୍ଲୀପ ପଣ୍ଡା, ପ୍ରଡ୍ୟୁସର ସୁଶାନ୍ତ ପଣ୍ଡା, ଡିରେକ୍ଟର ଆସୋସିଏସନ ମେମ୍ବରମାନେ ଏବଂ ଅଭିନେତା ରାଇମୋହନ ପରିଡ଼ା। ପ୍ରେସ୍ ମିଟ୍ରେ ଅଭିନେତ୍ରୀ ଏଲ୍ସା କହିଛନ୍ତି ସେ ଆଣିଥିବା ଅଭିଯୋଗ ଭୁଲ ଥିଲା, ସେଦିନର ଅଡିଓ ରିଲିଜ୍ରେ ଘଟିଥିବା ଘଟଣାର ସେ ପଶ୍ଚାତ୍ତାପ କରିଛନ୍ତି ଏବଂ ନିଜର ଭୁଲ ଅଛି ବୋଲି ସ୍ୱୀକାର କରିଛନ୍ତି, କିନ୍ତୁ ସାମ୍ବାଦିକମାନଙ୍କର ପ୍ରଶ୍ନର ସଠିକ୍ ଉତ୍ତର ଦେଇନଥିଲେ ବୋଲି ସାମ୍ବାଦିକମାନେ କହିଛନ୍ତି। ସେଦିନର ଘଟଣାର ଭିଡିଓ ଫୁଟେଜ ଯାହା ଦେଖିବାକୁ ମିଳିଥିଲା ଆଉ ଯାହା ଶୁଣିବାକୁ ମିଳିଥିଲା ସେହି ସବୁ ଘଟଣାକୁ ଆଧାର କରି ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ ସେ ସବୁର ଉତ୍ତର କିଛି ନ ଦେଇ ପ୍ରେସ୍ କନଫରେନ୍ସରୁ ଉଠି ପଳାଇ ଯାଇଥିଲେ ଅଭିନେତ୍ରୀ ଏଲ୍ସା। କିଛି ସମୟ ପରେ ଏଲ୍ସାଙ୍କ ବାପା ଫେରିଥିଲେ ଏବଂ ଡିରେକ୍ଟର ଦିଲ୍ଲୀପ ପଣ୍ଡା ଏବଂ ଫିଲ୍ମର ପ୍ରଡ୍ୟୁସର ସୁଶାନ୍ତ ପଣ୍ଡାଙ୍କ ସହିତ କ୍ୟାମେରା ସାମ୍ନାରେ ଆସିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଫିଲ୍ମର ପ୍ରଡ୍ୟୁସର ସୁଶାନ୍ତ ପଣ୍ଡା କହିଛନ୍ତି ଘଟିଥିବା ଘଟଣା କିଛି ବଡ଼ କଥା ନୁହେଁ, କୌଣସି ଛୋଟ ଘଟଣାରୁ ଏମିତି ହୋଇଛି ଏବଂ ଏକଥାକୁ ନେଇ ସେ କିଛି ବ୍ୟସ୍ତ ହୋଇନାହାନ୍ତି। ସେଦିନ ଆକ୍ଚୁଲି ଯାହା ହେଇଛି ଏଇଟା ଗୋଟେ ଇନ୍ସିଡେଣ୍ଟ ଘଟିଛି, ସେମିତି କିଛି ମୋ ପିକ୍ଚର୍ରେ ସେମିତି କିଛି ପ୍ରୋବ୍ଲେମ୍ ହେଇନି। ଦିଲ୍ଲୀପ ଭାଇ ଭଲ, ସେ ଯେଉଁ ଆମର ଯେଉଁ ହିରୋଇନ୍ ଥିଲେ ସେ ବି ବହୁତ ଭଲ, ତାଙ୍କର କୋପରେସନ୍ ଦୁଇ ଜଣଙ୍କ ଭିତରେ ପ୍ରୋଜେକ୍ଟ ସରିଯାଇଥିଲା। ଏମିତି କ'ଣ ଟିକେ ଟିକେ କଥାକୁ ନେଇକି ଏମିତି ଘଟଣା ଘଟିଛି, ସେଥିପାଇଁ ମୁଁ ବି ସରି ମାଗୁଛି ଆପଣମାନଙ୍କୁ। ମୋର କେମିତି ପବ୍ଲିସିଟି ହେଇକି ରିଲିଜ୍ ହେବ ସେ ବିଷୟରେ ଆପଣ ଟିକେ ସାହାଯ୍ୟ କରନ୍ତୁ। ସେମିତି କିଛି ଆମ ଭିତରେ ନାଇଁ ନାଇଁ ସେ ମେଣ୍ଟାଲ ଟର୍ଚର୍ ବିଷୟରେ ବୁଝାଉ ଚାହୁଁଥିଲେ। ମେଣ୍ଟାଲ ଟର୍ଚର୍ କେତେ ପ୍ରକାର କୁହାଯାଏ ସେଇଟା ମେଣ୍ଟାଲ ଟର୍ଚର୍ ଯେ ତାକୁ ନେଇକି ସେଇଟା ବୁଝାଉଥିଲା। ସେ ମେଣ୍ଟାଲ ଟର୍ଚର୍ କେମିତି ହେଇଥିଲା ନା, ଗୋଟେ ଫିଲ୍ମ ଥିଲା ଆଗକୁ, ଯେହେତୁ ଆମର ଡେଟ୍ ଏକ୍ସଟେନ୍ସନ୍ ହେଲା, ଆମ ନାଗୁଣୀ ପିକ୍ଚର୍ ଉପରେ ପିକ୍ଚର୍ ଥିଲା, ଏଟା ଟାଇମ୍ ଲାଗିଲା। ତ ଦିଲ୍ଲୀପ ଭାଇ ଯେଉଁଟା ଭାବିଥିଲେ 15 ଦିନ ସରିବା ପାଇଁ ସେଇଟା 19 ଦିନ 20 ଦିନ ହେଲା। ତ କେହି ଜଣେ କହିପାରିବ କି ସୁଟିଂଟା କେତେ ଦିନ ଲାଗିବ, ସେ କ'ଣ ଭଗବାନ ଦିଲ୍ଲୀପ ପଣ୍ଡା କ'ଣ ଭଗବାନ ଯେଉଁଠି ଡାଇରେକ୍ଟର କହିଦେବ ଏଦିନରେ ସରିଯିବ ବୋଲି। ଯେହେତୁ ଏକ୍ସଟେନ୍ସନ୍ ହେଲା, ସେ ଆଗରୁ ରଖିତା ପରେ ରଖିଥିଲା ପିକ୍ଚର୍ ରଖିଥିଲା ସୁଟିଂ ସାଉଥରେ, ସେଥିପାଇଁ ସେଇଟାକୁ ସେ କହୁଛି ମେଣ୍ଟାଲ ଟେନସନ୍। ଛୋଟ ପିଲା ଏଜ୍ 16 କିଛି ଜାଣିନି, କ'ଣଟେ କହିଦେଇଛି, ଏଥିରେ କିଛି ବଡ଼ ଘଟଣା ନୁହେଁ। ଏହା ସହିତ ପ୍ରଡ୍ୟୁସର ସୁଶାନ୍ତ ପଣ୍ଡା ଅନ୍ୟ ମିଡିଆମାନେ ଘଟଣାକୁ ନେଇ ମିଛରେ କାଷ୍ଟିଂ କାଉଚ୍ ମିଠୁ ନାଁରେ ମିଛ ପ୍ରଚାର କରିଥିବାରୁ ମିଡିଆକୁ କଡ଼ା ନିନ୍ଦା କରିଛନ୍ତି। ଏ ଯେଉଁ ଆପଣମାନେ ଯାଇକି କାଷ୍ଟିଂ କାଉଚ୍ ମିଠୁ ଏଇଟାକୁ ଆପଣଙ୍କ ଯାହା କୁହାହେଉଛି ମାନେ ତାକୁ ଆପଣ ପୁରା ରଙ୍ଗ ଦେଇଦେଉଛନ୍ତି, ଏ କିଛି ନୁହେଁ ଭାଇମାନେ, ଆପଣ ସାହାଯ୍ୟ କରନ୍ତୁ, ଏଇଟା ବଡ଼ ଘଟଣା କରନ୍ତୁନି ପ୍ଲିଜ୍। ଏଲ୍ସାଙ୍କ ବାପା ସେଠାରେ ସଫେଇ ଦେଇଥିଲେ ଘଟିଥିବା ଘଟଣା କୌଣସି ପବ୍ଲିସିଟି ଷ୍ଟନ୍ ନଥିଲା ଏବଂ ଘଟଣାର କାଷ୍ଟିଂ କାଉଚ୍ ଏବଂ ମିଠୁରେ କୌଣସି ସମ୍ପର୍କ ନାହିଁ। ପର୍ଟିକୁଲାର ଅଡିଓ ରିଲିଜ କା ଦିନ ଯୋ ଇନ୍ସିଡେଣ୍ଟ ହୁଆ କୋଇ ଜାନ ବୁଝକେ ବା କୋଇ ପବ୍ଲିସିଟି ଷ୍ଟାଣ୍ଡ ନେହିଁ ଥା, ନମ୍ବର ୱାନ। ନମ୍ବର ଟୁ ହେ ଅଡିଓ ରିଲିଜ କା ଦିନ ମେ କୋଇ କାଷ୍ଟିଂ କାଉଚ ବା ମି ଟୁ ଭି ନେଇ ଥିଲା, ଏଇଟା ଓଡ଼ିଆ ଆଚ୍ଛା ନେଇ ହେ କ୍ଷମା କରିଦିଜିଏ, ଓ ଭି ନେଇ ଥା।
एल्सा बाइट दिया थिला माने बाइट दिया माने दे चुका था जो मैं थैंक्स मेरा प्रोड्यूसर सुशांत पांडा जी मैं थैंक्स मेरा गुरु मुरली सर जी मैं थैंक्स मेरा एडिटर क्यों बोला बोला था मैं बोल रहा था दिलीप सर का नाम नहीं किया ये है एक पॉइंट प्रॉब्लम हुआ था जो दिलीप सर का नाम क्यों नहीं किया था तो दिलीप सर कुछ बोलने का बोल दिया था वो स्पीच आपके पास है क्या नहीं है मुझे मालूम नहीं है उन्होंने बोला था वी डू इट थैंकलेस जॉब थैंकलेस जॉब को हां सो आई मीन हां वो कुछ ऐसा कुछ बोला था इसीलिए मैं आ रहा हूं ना भाई मेरे को बोलने दीजिए उसका बात तो दिलीप सर थैंकलेस जॉब कुछ बोला था ऐसा कुछ इसके बाद एल्सा आया एल्सा माइक्रोफोन लेकर कुछ बोलने की कोशिश कर रहा था उस टाइम में दिलीप सर इरिटेट होकर उसके माइक छीन लेना चाहा था इसमें धक्कम धुक्की हुआ तो एल्सा बोल रहा था मेरे को बात करने दीजिए क्या हुआ क्यों नहीं हुआ क्यों मैं दिलीप सर को थैंक्स नहीं बोला मेरे को ये बोलने दीजिए इसके बारे में वो धक्का भक्का जो कुछ हुआ पूछ टूस है ना तना जो कुछ हुआ वो जो एल्सा ब्लास्ट कर दिया था ये मेन रीजन है ये मी टू नहीं था ये कास्टिंग काउच नहीं था एक मिनट मुझे बोलने दीजिए वो इंसिडेंट का बात हम लोग चला गया था क्योंकि एल्सा का शूटिंग था नेक्स्ट डे ठीक है दो दिन एल्सा इधर नहीं था इसके अंदर मेरे पास न्यू मैंने देखा नहीं ये कितना सच है कितना झूठ है मुझे पता नहीं है कोई प्रिंट मीडिया नहीं तो यूट्यूब वाला नहीं तो अदर्स कुछ इलेक्ट्रॉनिक्स मीडिया बोल रहा था ये मी टू कास्टिंग काउच हॉलीवुड में फिर आ गया इसीलिए एल्सा आज आया उस दिन का जो ऑडियो रिलीज का जो माने क्या हुआ था वो क्लैरिफाई करने के लिए ठीक है वो ऑलरेडी कर चुका है क्लैरिफाई जो एक्शन का रिएक्शन था दिलीप सर उस दिन एक्शन नहीं करते तो एल्सा रिएक्शन नहीं होता आपन को कौन लगुच घटना को नहीं आम को कमेंट मध्यम आपंक मत जनातु आगो को ओलीउड यह मजादार चटपटा खबर पाइबा सब्सक्राइब करूँ आम यूट्यूब चैनल को फॉलो करूँ फेसबुक ट्विटर इंस्टाग्राम जदि यात्रा दुनिया खबर पाइबा चाहते सब्सक्राइब करूँ आम नुआ जात्रा चैनल जॉलीवुड फीवर विजिट करूँ आम वेबसाइट www.jollywoodfever.com